ନମସ୍କାର ବନ୍ଧୁଗଣ, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଜବ୍ ଅପଡେଟ୍ସକୁ। ତ ବନ୍ଧୁଗଣ, ଆପଣ ଯେପରିକି ଥମ୍ବନେଲ୍‌ରେ ଦେଖିଲେ କିଛି ନିଯୁକ୍ତି ସୁଯୋଗ ଆସିଛି, ଯାହାକି ଓଡ଼ିଶା ହାଇକୋର୍ଟରେ ଆସିଛି ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ। ତ ବନ୍ଧୁଗଣ, ଚାଲନ୍ତୁ ଡେରି ନକରି ତାଙ୍କର ଅଫିସିଆଲ ନୋଟିଫିକେସନ୍ ଯାହା ଆସିଛି, ତ ସେ ପ୍ରତି ଟିକେ ଦୃଷ୍ଟି ପକାଇବା। ତ ବନ୍ଧୁଗଣ, ଏଇ ନୋଟିସ୍ଟି ଆସିଛି ଆପଣଙ୍କର 14 ଜୁଲାଇ 2022 ତାରିଖରେ। କେଉଁଠୁ ଆସିଛି? ଦ ହାଇକୋର୍ଟ ଅଫ୍ ଓଡ଼ିଶା, କଟକ। ଠିକ୍ ଅଛି, ଏଠାରୁ ସେ ଆସିଛି। ଆପଣଙ୍କର ରିକ୍ରୁଟମେଣ୍ଟ ରହିବ, ଆପଣଙ୍କର ଅନଲାଇନ୍ ଆପଣଙ୍କର ଯେଉଁ ଡେଟ୍ ଅଛି, ଆପଣଙ୍କର ଆପ୍ଲିକେସନ୍ ଡେଟ୍ଟା ଷ୍ଟାର୍ଟିଂ ହେବ ଆପଣଙ୍କର 18/7/2022 ଆପଣଙ୍କର ଷ୍ଟାର୍ଟିଂ ହେବ। ତା ବଦଳରେ ସରିବ କେଉଁ ଦିନ? 12/8/2022 ଆପଣଙ୍କର 11:59 PM ରାତ୍ର ମଧ୍ୟରାତ୍ର ପର୍ଯ୍ୟନ୍ତ ଏଇଟା ଅନଲାଇନ୍ ଆପ୍ଲାଏ ଆପଣ ସେ ପର୍ଯ୍ୟନ୍ତ କରିପାରିବେ ସେ ସମୟ ପର୍ଯ୍ୟନ୍ତ। ଆପଣଙ୍କର ଭ୍ୟାକେନ୍ସି କ'ଣ ଆସିଛି? ଷ୍ଟେନୋଗ୍ରାଫର ପାଇଁ ଆସିଛି, ଠିକ୍ ଅଛି। ଆପଣଙ୍କର ଅନରିଜର୍ଭଡ଼ କ୍ୟାଟେଗୋରି ପାଇଁ ଆପଣଙ୍କର 5 ଗୋଟି ପୋଷ୍ଟ ଆସିଛି, ଓମେନ୍ଙ୍କ ପାଇଁ ନାହିଁ। ତ ଆପଣଙ୍କର SCBCରେ ଆପଣଙ୍କର ଆସିଛି ଆପଣଙ୍କର 4 ମେନ୍ ଆଉ ଓମେନ୍ ଗୋଟେ। ସେଡ୍ୟୁଲ୍ କାଷ୍ଟରେ ଆପଣଙ୍କର 5 ମେଲ୍ କ୍ୟାଣ୍ଡିଡେଟ୍ ଏବଂ ଓମେନ୍ରେ ଆପଣଙ୍କର 2 ଜଣଙ୍କର। ସେଡ୍ୟୁଲ୍ ଟ୍ରାଇବ୍ରେ ଆପଣଙ୍କର ST ଆପଣଙ୍କର 8 ଗୋଟି ପଦବୀ ଆସିଛି ପୁରୁଷଙ୍କ ପାଇଁ ଏବଂ 3 ଗୋଟି ମହିଳାଙ୍କ ପାଇଁ। ଟୋଟାଲ୍ ଆସିଛି ଆପଣଙ୍କର 22 ଗୋଟି ଏବଂ 6 ଗୋଟି ମହିଳାଙ୍କ ପାଇଁ, 22 ଗୋଟି ପଦବୀ ପୁରୁଷଙ୍କ ପାଇଁ ଏବଂ 6 ଗୋଟି ପଦବୀ ମହିଳାମାନଙ୍କ ପାଇଁ। ତ ସମୁଦାୟ 28 ପଦବୀ ଆସିଛି। ତ ଆପଣଙ୍କର ଏଜ୍ କ୍ରାଇଟେରିଆ କ'ଣ ରହିବ? ଆପଣଙ୍କର ବୟସ ସୀମା କେତେ ରହିବ? ଆପଣଙ୍କର ମିନିମମ୍ ଆପଣଙ୍କର ବୟସ ସୀମା 21 ବର୍ଷ ହୋଇଥିବା ଦରକାର। ଆପଣଙ୍କର ମିନିମମ୍ ବୟସ ସୀମା 21 ବର୍ଷ ହୋଇଥିବା ଦରକାର, ଠିକ୍ ଅଛି। ଆପଣଙ୍କର ମ୍ୟାକ୍ସିମମ୍ ବୟସ ସୀମା ଆପଣଙ୍କର ବିଲୋ 32, ମାନେ ଆପଣଙ୍କର 32 ବର୍ଷ ତଳକୁ ବୟସ ସୀମା ହୋଇଥିବ। ସେଇଟା ପୁଣି କେବେ ଥିବ? ଫାର୍ଷ୍ଟ ଡେଟ୍ ଅଫ୍ ଅଗଷ୍ଟ, ଆପଣଙ୍କୁ ଅଗଷ୍ଟ 1 ତାରିଖ ସୁଦ୍ଧା ଆପଣଙ୍କୁ 32 ବର୍ଷ ଭିତରେ ବୟସ ସୀମା ହେଉଥିବ, ଠିକ୍ ଅଛି। ଯାହା ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି ଆପଣଙ୍କ 5 ବର୍ଷ SC ST SCBC ଓମେନ୍ଙ୍କ ପାଇଁ ଯାହା ଆପଣଙ୍କର ଅଛି, ଆଉ ଆପଣଙ୍କର ଏଇଠି PWD କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି, ଠିକ୍ ଅଛି। ତ ଦେଖିବା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବ୍ୟାଚଲର୍ ଡିଗ୍ରୀ ଦରକାର ଆପଣଙ୍କର, ରେକଗ୍ନାଇଜ୍ ବୋର୍ଡ଼ରୁ ଆପଣଙ୍କର ବ୍ୟାଚଲର୍ ଡିଗ୍ରୀ ଆପଣଙ୍କର ଦରକାର, ଏନି ଡିସିପ୍ଲିନ୍ ଯାହା ବି ଆପଣଙ୍କର ଥିବ। ଆଉ ଆପଣଙ୍କର ମିନିମମ୍ ସ୍ପିଡ଼୍ ଥିବ ଆପଣଙ୍କର 80 ୱାର୍ଡ଼ସ୍ ପର୍ ମିନିଟ୍ ଇନ୍ ସର୍ଟ ହ୍ୟାଣ୍ଡ ଆଣ୍ଡ 40 ୱାର୍ଡ଼ସ୍ ପର୍ ମିନିଟ୍ ଇନ୍ ଟାଇପ୍ ରାଇଟିଂ ଆଣ୍ଡ ଟ୍ରାନ୍ଜାକ୍ସନ୍ ଅନ୍ କମ୍ପ୍ୟୁଟର, ଟ୍ରାନ୍ସକ୍ରିପ୍ସନ୍ ଅନ୍ କମ୍ପ୍ୟୁଟର, ଠିକ୍ ଅଛି। ସେ କହୁଛି ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଆଡ଼େକ୍ୱେଟ୍ ନଲେଜ୍ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, କମ୍ପ୍ୟୁଟର ଆପ୍ଲିକେସନ୍ରେ ଆପଣଙ୍କର କିଛି ନଲେଜ୍ ଥିବା ଦରକାର। ତ ଆପଣଙ୍କର ଆସିଲା ଏଜୁକେସନ୍ ଏକ୍ଜାମିନେସନ୍ ଫିସ୍, ଆପଣଙ୍କର ଆସିଲା ଆପଣଙ୍କ ଏକ୍ଜାମିନେସନ୍ ଫିସ୍ ହେଉଛି, ଏକ୍ଜାମିନେସନ୍ ଫିସ୍ରେ ଆପଣଙ୍କର ରହିଲା, ଏଇଟା ହେଉଛି ନନ୍ ରିଫଣ୍ଡେବୁଲ୍, ପ୍ରଥମେ ଜାଣି ରଖନ୍ତୁ ଏଇଟା, ଆଉ ନନ୍ ଆଡ଼ଜଷ୍ଟେବୁଲ୍, ମାନେ ଆପଣ ଏହାକୁ ଆଡ଼ଜଷ୍ଟ ବି କରିପାରିବେନି, ଠିକ୍ ଅଛି। ତ ଆପଣଙ୍କର ଏଇଟା ରହିଲା ଆପଣଙ୍କର SCBC ଜେନେରାଲ ଅନରିଜର୍ଭ କାଟେଗୋରି ପାଇଁ ଆପଣଙ୍କର ରହିବ 500 ଟଙ୍କା ରହିବ। ତ ଠିକ୍ ଅଛି, ଯେଉଁମାନେ ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ଆଉ ପର୍ସନ୍ ୱିଥ୍ ଡିସାବିଲିଟି, ଯେଉଁମାନେ PWD କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କର କିଛି ଫିସ୍ ଲାଗିବ ନାହିଁ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଆପଣଙ୍କର ସିଲାବସ୍ କ'ଣ ରହିବ, ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ। ଆପଣଙ୍କର ଏଇଟା ରିଟର୍ନ ଟେଷ୍ଟ ରହିବ, ମାନେ ଏସ୍ ଇନ୍ ଇଂଲିଶ 20 ମାର୍କ୍ସ ଏଇଟା, ଆଉ ଟ୍ରାନ୍ସଲେସନ୍ ଅଫ୍ ପ୍ୟାସେଜ୍ ଫ୍ରମ୍ ଓଡ଼ିଆ ଟୁ ଇଂଲିଶ 20 ମାର୍କ୍ସ, ରିଟ୍ରାନ୍ସଲେସନ୍ ଅଫ୍ ପ୍ୟାସେଜ୍ ଫ୍ରମ୍ ଇଂଲିଶ ଟୁ ଓଡ଼ିଆ 20 ମାର୍କ୍ସ, ନଲେଜ୍ ଇନ୍ ଇଂଲିଶ ଗ୍ରାମାର ଆପଣଙ୍କର 40 ମାର୍କ୍। ଟୋଟାଲ୍ ଆପଣଙ୍କର 1.5 ଘଣ୍ଟାର ସମୁଦାୟ ପରୀକ୍ଷା ସମୟ ସମୟସୀମା ରହିବ, ତା ମଧ୍ୟରେ ଆପଣଙ୍କୁ ଏ ଜିନିଷ କରିବା ପାଇଁ ପଡ଼ିବ। ମାର୍କ ଆପଣଙ୍କର 100% 100 ମାର୍କ ରହିବ ଆପଣଙ୍କର, ଠିକ୍ ଅଛି। ଆପଣଙ୍କର ଥିଓରି ରହିବ ଆପଣଙ୍କର 50 ମାର୍କ, ତ ଆପଣଙ୍କର 30 ମିନିଟ୍ସ ରହିବ ସେଥିପାଇଁ, ଆଉ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ 50 ମାର୍କ ଆପଣ 30 ମିନିଟ୍ସ ପାଇଁ।
ଠିକ ଅଛି, ଆପଣଙ୍କର କ୍ଲୋଜିଂ ଡେଟ୍ ରହିବ, ଆପଣଙ୍କର ପୁଣି ଥରେ କହି ରଖୁଛି, ଆପଣଙ୍କର ଆପ୍ଲାଇ ଡେଟ୍ ଆପଣଙ୍କର ରହିବ 18/7/2022ରୁ ଆପଣଙ୍କର କ୍ଲୋଜିଂ ଟାଇମ୍ ହେବ 12/8/2022 ଷ୍ଟିଲ୍ 11:59 PM ପର୍ଯ୍ୟନ୍ତ। ଠିକ ଅଛି, ଏଇ ଜିନିଷ ଏଇ ଡେଟ୍ଟା ମନେ ରଖନ୍ତୁ ଆପଣ। ଆଉ ପୁଣି ଥରେ କହି ରଖୁଛି, ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ରହୁଛି, ପୁଣି ଦେଖା ହେବ ଆଗାମୀ ନୂଆ ଏକ ଅପଡ଼େଟ୍ରେ। ଜୟ ହିନ୍ଦ୍, ବନ୍ଦେ ମାତରମ୍।